ମୋ ସମାଜ ଦିଲ୍ଲୀରେ ହୋଇଛି ବୋମା ବିସ୍ଫୋରଣ ଆଉ ଗୋଟେ ବୁଲୁଛି ଘୁରି। ଚାରି ମୁସଲିମ ଡାକ୍ତରଙ୍କ ଆତଙ୍କରେ ଦିଲ୍ଲୀବାସୀ ଯାଉଛନ୍ତି ଡରି। କାର ବୋମା ବିସ୍ଫୋରଣର ମହା ଖଳନାୟକ ଡକ୍ଟର ମୁଜାମିଲ ଆଉ ଡକ୍ଟର ଆଜିଲି। ତାଙ୍କ ସାଥୀ ଥିଲେ ଲେଡି ଆତଙ୍କୀ ଡକ୍ଟର ସାହିନୀ ଆଉ ଉମଦ ମହଦ ଡ୍ରାଇଭର। ପୋଲିସ କରିଛି ଆତଙ୍କୀକୁ ଆରେଷ୍ଟ। ଦିଲ୍ଲୀରେ ହୋଇଛି ହାଇ ଆଲର୍ଟ। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କରିଛି ତନାଘନା ଆଉ ମୋଦି ହୋଇଛନ୍ତି ମର୍ମାହତ। ଘରଟିଙ୍କି କୁମ୍ଭୀର ପରି ଭାରତ ମାଟିରେ ଅଟନ୍ତି ମୁସଲିମ ଜାତି। ଭାରତ ପ୍ରଗତିରେ ବାଧା ସାଜିବାରେ ଏମାନଙ୍କର ପ୍ରକୃତି ନୀତି। ଭାରତ ପ୍ରଗତିରେ ବାଧା ସାଜିବାରେ ଏମାନଙ୍କର ପ୍ରକୃତି ନୀତି। ମୋ ସମାଜ ମୋ ଚ୍ୟାନେଲକୁ ଆପଣମାନେ ଦୟାକରି